ଜୟ ଜଗନ୍ନାଥ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ଅବଶ୍ୟ ରାଜା ଶାରୀରିକ କ୍ଷେତ୍ରରେ କିଛି ଅକ୍ଷମ ଥିଲେ, ଯେମିତିକି ତାଙ୍କର ଗୋଟିଏ ଆଖି ନଥିଲା ଆଉ ଗୋଟିଏ ଗୋଡ଼ ବି ନଥିଲା। କିନ୍ତୁ ରାଜାଙ୍କର ପ୍ରଜାବତ୍ସଳ ଶାସନ, ଗୁଣ, ବ୍ୟବହାର ପାଇଁ ରାଜ୍ୟର ଆବାଳ ବୃଦ୍ଧ ବନିତା ଯେତେ ପ୍ରଜା ଥିଲେ, ରାଜାଙ୍କୁ ଖୁବ୍ ଭଲ ପାଉଥିଲେ। ରାଜା ଦିନେ ଚିନ୍ତା କଲେ ତାଙ୍କର ରାଜପ୍ରସାଦ ସହିତ ନିଜର ଚିତ୍ର ଥିବା ଗୋଟିଏ ଭଲ ସୁନ୍ଦର ଚିତ୍ର ଅଙ୍କନ କରିବା ପାଇଁ। ତେଣୁ ନିଜ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସେ ବହୁତ ଭଲ ସୁନ୍ଦର ସୁନ୍ଦର ଚିତ୍ରକରମାନଙ୍କୁ ଡକାଇଲେ ଏବଂ ଏଭଳି ଚିତ୍ର ଅଙ୍କନ କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଲେ। ସମସ୍ତେ ବହୁତ ଚେଷ୍ଟା କଲେ, କିନ୍ତୁ ଚିତ୍ର ଅଙ୍କନ କରିବା ପାଇଁ ସମସ୍ତେ ଭୟଭୀତ ହେଲେ। କାହିଁକି ନା ଅନ୍ୟମାନ ସବୁ ଚିତ୍ରମାନଙ୍କର ମନରେ ଏଭଳି ଚିନ୍ତା ଆସିଲା କି ରାଜା ଯେହେତୁ ଶାରୀରିକ କ୍ଷେତ୍ରରେ ଅକ୍ଷମ ଅଛନ୍ତି, ତେଣୁ ନିଜ ରାଜାଙ୍କର ଚିତ୍ରଟି ଯଦି ସେଇଭଳିଆ କରାଯାଏ, ତାହେଲେ ଚିତ୍ରଟି ଦେଖିଲା ମାତ୍ରେ ରାଜା ନିଶ୍ଚିତ ରୂପେ ସେ ଚିତ୍ର ପ୍ରତି ତାଙ୍କର ଦୁଃଖ ଆସିବ ଆଉ ଏଇ ଚିତ୍ର ପ୍ରତି ତାଙ୍କର ରାଗ ମଧ୍ୟ ଆସିବ ଆଉ ସେ କ୍ରୋଧରେ ଜର୍ଜରିତ ହୋଇ ଯଦି ଆମମାନଙ୍କୁ ଦଣ୍ଡ ଦିଅନ୍ତି, ଏହା ଚିନ୍ତା କରି ସେମାନେ ସମସ୍ତେ ରାଜାଙ୍କ ପାଖକୁ ଯାଇ ଚିତ୍ର କରିବା ପାଇଁ ମନା କରିଦେଲେ। କିନ୍ତୁ ସେଇ ଚିତ୍ରକରମାନଙ୍କ ମଧ୍ୟରେ ଶେଷରେ ଜଣେ ଚିତ୍ରକର ଥିଲା ଆଉ ରାଜାଙ୍କୁ ସେ ଚିତ୍ର ଅଙ୍କନ କରିବା ପାଇଁ ସେ ନିଜେ ସାହସର ସହିତ ପ୍ରତିଶ୍ରୁତି ଦେଲା ଆଉ ରାଜା ତାଙ୍କୁ ଆଦେଶ ଦେଲେ ଏବଂ ସେ ଚିତ୍ରଟି ଅଙ୍କନ କରି ରାଜାଙ୍କ ପାଖକୁ ଆଣିଲା। ଆଉ ସେ ଚିତ୍ରଟି ଦେଖି ରାଜା ବହୁତ ଖୁସି ହେଇଗଲେ। କାହିଁକି ନା ଚିତ୍ରରେ ଏମିତି ଥିଲା କି ରାଜା ତାଙ୍କ ରାଜପ୍ରସାଦରୁ ବାହାରୁଛନ୍ତି ଆଉ ଗୋଟିଏ ଘୋଡ଼ା ଉପରେ ବସିଛନ୍ତି। ସେ ଘୋଡ଼ା ଉପରେ ବସିଛନ୍ତି, ଘୋଡ଼ାର ପିଠି ଉପରେ ବସିଛନ୍ତି। ଗୋଟିଏ ଗୋଡ଼ ତାଙ୍କର ବାହାରକୁ ଅଛି ଆଉ ଗୋଟିଏ ଗୋଡ଼ ଦେଖାଯାଉନି, ଘୋଡ଼ାର ପଛପଟେ ରହିଯାଇଛି, ଯେଉଁ ଗୋଡ଼ଟା ଅକ୍ଷମ ଥିଲା। ଆଉ ସେ ରାଜା ଯେଉଁ ମୁଣ୍ଡରେ ଯେଉଁ ପଗଡ଼ି ପିନ୍ଧିଥିଲେ, ସେ ପଗଡ଼ିରେ ଯେଉଁ ଫୁଲ ଥିଲା, ଯେଉଁ ଆଖିଟି ନଷ୍ଟ ହୋଇଯାଇଥିଲା, ଚିତ୍ରକରଟି ସେଇ ଆଖି ଉପରେ ସେଇ ଫୁଲତକ ପକାଇ ଦେଇଛି ଆଉ ଯେଉଁ ଆଖିଟି ଭଲ ଥିଲା ରାଜାଙ୍କର, ସେଇ ଆଖିଟି ସେ ବାହାର କରି ରଖିଛି। ଏଇଭଳିଆ ସୁନ୍ଦର ଚିତ୍ର ଦେଖି ସମସ୍ତେ ଆଚମ୍ବିତ ହେଇଗଲେ ଆଉ ଚିତ୍ରକରକୁ ପ୍ରଶଂସା କଲେ। ରାଜା ମଧ୍ୟ ବହୁତ ପୁରସ୍କାର ଦେଲେ। ତେଣୁ ଏଥିରୁ ଆମେ ଶିଖିବା କି ଆମ ଦୁନିଆରେ ସମସ୍ତଙ୍କ ପାଖରେ କିଛି ନା କିଛି ଅଭାବ ଅଛି, କିନ୍ତୁ ଆମେମାନେ କ'ଣ କରୁଛନ୍ତି, ସେ ତାଙ୍କ ସେମାନଙ୍କର ଅଭାବକୁ ନ ଲୁଚେଇ ଆମେ ସବୁବେଳେ ସେ ଅଭାବକୁ ସେମାନଙ୍କ ପାଖରେ ଦର୍ଶାଇ ତାଙ୍କୁ କ୍ଷତ କରୁଛନ୍ତି। ନକାରାତ୍ମକ ପରିସ୍ଥିତିରେ ମଧ୍ୟ ଆମକୁ ସକାରାତ୍ମକ ଚିନ୍ତାଧାରା ରଖିବା ଉଚିତ। ସମସ୍ତଙ୍କ ମଧ୍ୟରେ ଦୁଃଖ ଅଛି, ଆମମାନଙ୍କ ମଧ୍ୟରେ ମଧ୍ୟ କିଛି କ୍ଷମା, କିଛି ଅଭାବ ଅଛି, କିନ୍ତୁ ଆମେ ସବୁବେଳେ କ'ଣ କରୁଛନ୍ତି? ନିଜର ଏତେ ଅଭାବ ଥିଲେ ମଧ୍ୟ ଅନ୍ୟର ଅଭାବକୁ ଆମେ ସବୁବେଳେ ପଦା ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଅନ୍ୟମାନଙ୍କୁ କେତେ କ୍ଷତ ଦେଉଥିବ ସେହା ନିଜେ ଅନୁଭବ ହିଁ ଜାଣିପାରିବ। ତେଣୁ ଆସନ୍ତୁ, ଯେତେ ବଡ଼ ନକାରାତ୍ମକ ପରିସ୍ଥିତି ଆସୁ ମଧ୍ୟ ଆମେ ସମସ୍ତଙ୍କ ଭିତରେ ସେଇ ସକାରାତ୍ମକ ସ୍ଥିତି ହିଁ ସୃଷ୍ଟି କରିବା, ଯାହାଫଳରେ ଆମ ପାଇଁ, ଆମ ପରସ୍ପର ଭିତରେ ସମସ୍ତଙ୍କ ପାଇଁ ସବୁ ଶୁଭଫଳ ପ୍ରଦାନ କରିବ। ଜୟ ଜଗନ୍ନାଥ।